ଆରେ ଦୋଷ ପ୍ରତ୍ୟେକ ନାଗରିକର ଅଛି। ହିଟଲର ଥିଲା ଲାଷ୍ଟକୁ ମହିଳା ଯାହାକୁ ଲଭ୍ କରୁଥିଲା ତାକୁ କୁସୁମ କରି ନିଜେ ସୁଟ ହେଲା। ନେପୋଲିଅନ କରିଥିଲା ଯେତେ ସମ୍ରା ଆକବର ଆକବର ତ ରୁମ ଯେତିକି ସେତିକି ହିନ୍ଦୀ ନାରୀକି ସେ ଏନ୍ଜୟ କରିକି ଯାଇଛି। ଏ ଯେତେ ଶାସକ ସମସ୍ତଙ୍କର ୱିକନେସ୍ ଆଉ ଯେତେ କଳାକାର ପ୍ରତି କଳାକାରଙ୍କର ମାନେ ତିନିଟା ଚାରିଟା ଲେଖା ଷ୍ଟେପିନ ଅଛି। ତେଣୁ ଏଥିରେ ବଡ଼ କଥା ନୁହେଁ, ଏଗୁଡ଼ାକ ଯେଉଁ ସ୍ୱାମୀ ସ୍ତ୍ରୀ ଓହା ହେଉଛନ୍ତି ସେଗୁଡ଼ା କେହି ହୁଅନି ମୋ ମତ। ଏ ଯେଉଁଟା ଭଲ ଷ୍ଟାର ଭଲ ସିଙ୍ଗର ଭଲ କଳାକାର ଭଲ କ୍ରୀଡ଼ାବିତ ପଦାରେ ସ୍ୱାମୀ ସ୍ତ୍ରୀ ଯେଉଁ ବାଡ଼ିଆ ବାଡ଼ି ତମ ହେଉଛି ସେଗୁଡ଼ା ବନ୍ଦ କର। ଯାହା ହେଉଛ ଘରେ କବାଟ ଦେଇକି ହୁଅ, ସବୁ ଶାନ୍ତି ଆସିଯିବ। ଉମା ସାଗର ବେଶୀ ଆଉ ନଟରପଟର ନହେଇ ତାଙ୍କ ସ୍ତ୍ରୀ ନା କ'ଣ ସିରିଆ, ତମେ ଆଉ ବେଶୀ ନଟରପଟ ସ୍ୱାମୀ ସ୍ତ୍ରୀ ହେଇକି ଯୋଡ଼ି ହେଇକି ରୁହ, ପିଲାପିଲି ବାହାର କର, ତାଙ୍କୁ ମନୁଷ୍ୟ କର, କଳାରେ ତାଙ୍କୁ ଆହୁରି ଉପରକୁ ଉଠାଅ, ତମ ଉପରେ ସିଏ ଉଠିବେ ତାହେଲେ ଭଲ ହେବ।